ଚମ୍ପାବତୀ ଚିନ୍ତାରେ ପୋଡ଼ା ପଦର। ବର୍ଷା ବଢ଼ିଲେ ଡରାଏ ଚମ୍ପାବତୀ, ଦେଖାଏ ତାର ବିକଟାଳ ରୂପ। ଆଉ ଏହି ସମୟରେ ଦୁଃଖ ଦିଏ ନଦୀର ଜଳସ୍ତର। ଭରା ନଦୀରେ ଜୀବନକୁ ବାଜିରେ ଲଗାଇ ଆତ୍ମଜାତ କରନ୍ତି ଅଞ୍ଚଳବାସୀ। ଗାଁ ଭିତରେ ପାନୀୟ ଜଳ ସମସ୍ୟା, ଅନ୍ୟ ପକ୍ଷରେ ଗମନାଗମନ ପାଇଁ ରାସ୍ତା ସମସ୍ୟା। ଚମ୍ପାବତୀ ନଦୀ କୂଳକୁ ପାର ହେଲେ ପୋଡ଼ାପତ୍ର ଗାଁକୁ ଆମେ ପ୍ରବେଶ କରିବା। ପୁଣି ଚାଲନ୍ତୁ ଗାଁ ଭିତରୁ ପ୍ରବେଶ କରିବା, ଗାଁର ଚିତ୍ର କ'ଣ ରହିଛି ଆମେ ଦେଖେଇବୁ ବାସ୍ତବ ଚିତ୍ର। କୋରାପୁଟ ନାରାୟଣପାଟଣା ବ୍ଲକର ପୋଡ଼ାପତର, ପାଖାପାଖି 500 ଲୋକ ରହୁଥିବା ଏହି ଗାଁରେ ସରକାରଙ୍କ ସବୁ ଯୋଜନା ଅପହଞ୍ଚ। ପୋଡ଼ାପତର ଗାଁକୁ ଲାଗି ରହିଛି ଚମ୍ପାବତୀ ନଦୀ। ନଦୀ ଆରପାରିରେ ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟାଳୟ, ମାତ୍ର ନଦୀ ପାର ହେବା ପାଇଁ ନାହିଁ ପୋଲ। ନା ପୋଲ ଅଛି, ନା ଅଛି ପକ୍କା ରାସ୍ତା। ଜଙ୍ଗଲର ପାଦଚଲା ରାସ୍ତା ଦେଇ ଲୋକେ ନଦୀ ପାଖରେ ପହଞ୍ଚିଥାନ୍ତି। ଏହାପରେ ନଦୀ ମଧ୍ୟରେ ଚାଲି ଚାଲି ଯିବା ଆସିବା କରନ୍ତି ଅଞ୍ଚଳବାସୀ। ବର୍ଷ ତମାମ ନଦୀ ପାର ହୋଇ ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବା କରନ୍ତି। ରାସନ, ଭତ୍ତା, ଅଫିସ କାମ ପାଇଁ ଲୋକେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର କରନ୍ତି। ଆମ ରାସ୍ତା ତ ଏପଟେ ଅଛି, ଆମ ନାନପାଟଣା ଯିବାଟା, କିନ୍ତୁ ଆମର ପୋଡ଼ାପଦର ନାଇଁ ନାଇଁ ସେ ରାସ୍ତା ଆମ କାମ ଦେବ ନାହିଁ। ଆମର ଆମର ପୋଡ଼ାପଦର ଯେଉଁ ହେଡ଼କ୍ୱାର୍ଟର ଆମର ପଞ୍ଚାୟତ ଅଫିସରେ ଯିବା ପାଇଁ ଆମକୁ ରାସ୍ତା ନାହିଁ। ଆପଣ ତ ଆସୁଛନ୍ତି କେମିତି ନଦୀ ପାହାର ହେଇକରି ଆସୁଛନ୍ତି ଆଜ୍ଞା, ବୁଝିଲୁ କେତେ ହଇରାଣରେ ଏବେ ଆପଣ ଆସିଲୁ, ଏବେ ବି ଆପଣ ହଇରାଣରେ ଯିବୁ। ଆମର ସ୍କୁଲ ପିଲାମାନେ ଯାହା ଆଶା କରୁଛନ୍ତି ନଦୀରେ ଲାଙ୍ଗି କରି ଯାଉଛନ୍ତି ଆଜ୍ଞା, ବୋଲେ ତ ରାସ୍ତା ତ ନାହିଁ ନା ଆମର ସ୍କୁଲ, ହଁ ସ୍କୁଲ ପାଠ ପଢି ପାଠ ପଢ଼ିବା ପାଇଁ। ଚମ୍ପାବତୀ ନଦୀ ଉପରେ ସେତୁ ନିର୍ମାଣ କରିବା ପାଇଁ ବର୍ଷ ବର୍ଷ ହେଲା ଦାବି ହୋଇ ଆସୁଛି। 10 ବର୍ଷ ଧରି ପୂର୍ବ ବିଜେଡି ସରକାରଙ୍କ ନିକଟରେ ଦାବି କରି ଆସୁଛନ୍ତି ଅଞ୍ଚଳବାସୀ। ଜୟପୁର ଗସ୍ତରେ ଯାଇଥିବା ସେତେବେଳର 5T ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା, ହେଲେ ପାଣିରେ ବୋହିଗଲା ସବୁ ପ୍ରତିଶ୍ରୁତି। ଆଜି ପର୍ଯ୍ୟନ୍ତ ନଦୀ ଉପରେ ହୋଇପାରିଲାନି ସେତୁ। ପୂର୍ବତନ କଲେକ୍ଟର ଆଜ୍ଞାଙ୍କୁ 2 ଥର ଜଣେଇଲୁ, ଆହୁରି ତାପରେ ଜୟପୁର ଗୋଟେ ଗିରିବାଂଶ ରଖିଲେ ଯେ ଆମର ପାଣ୍ଡିଆନ ସାର୍, ତାର ପାଖରେ ବି ଯାଇକିରି ଆମେ ହଷ୍ଟେଲ ପାଇଁ ବୋଲିକିରି ଦେଇଥିଲୁ, ଏବେକୁ କିଛି ହେଇନାହିଁ। ବ୍ରିଜ ବି ହେଇନାହିଁ ଆଜ୍ଞା, ବ୍ରିଜ ବି କିଛି ଆସିନାହିଁ, ହଷ୍ଟେଲ ବି କିଛି ନାହିଁ। ତା ପଛରେ ଆସିଲେ ଆଉ ଗୋଟେ ଗିରିବାଂଶ ରଖିଲେ ଆମର ଲକ୍ଷ୍ମୀପୁର ନିର୍ବାଚନର, ତ ସେଠି ବି ଯାଇକିରି ଆମେ ଦେଲୁ, ସେଟା ବି କିଛି ନାହିଁ, କିଏ ଶୁଣୁନାହାନ୍ତି। ଷଷ୍ଠ ଶ୍ରେଣୀ ପରେ ଗାଁରେ ସ୍କୁଲ ନଥିବାରୁ ପିଲାଙ୍କୁ ପାଠ ପଢିବା ପାଇଁ ବିପଦ ସଂକୁଳ ଅବସ୍ଥାରେ ନଦୀ ଅତିକ୍ରମ କରି ପାଖ ଗାଁକୁ ଯିବାକୁ ପଡୁଛି। ସେହି ସ୍କୁଲରେ ବି ଆଶ୍ରମ ନଥିବାରୁ ଛାତ୍ରଛାତ୍ରୀ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଏଥିପାଇଁ ସ୍କୁଲ ଥିବା ଗାଁରେ ହଷ୍ଟେଲ ନିର୍ମାଣ ପାଇଁ ଦାବି ହୋଇଛି। ନା ଆମର ଆମର କିଛି ହଷ୍ଟେଲ ବ୍ୟବସ୍ଥା ନାହିଁ ସାର୍, 1-10 ଅଛନ୍ତି, କୌଣସି ହଷ୍ଟେଲ ବ୍ୟବସ୍ଥା ନାହିଁ ଏଠି। ଆମର 262 ସାର୍, 1-10। ଆମର ବର୍ତ୍ତମାନ 7 ଜଣ ଶିକ୍ଷକ ଅଛୁ ସାର୍, ବର୍ତ୍ତମାନ 2 ଶିକ୍ଷକ ଆସିବେ ନା, ସେମାନେ ଆସିଲେ ତ ବହୁତ ଭଲ ଆସିବେ, ରିସେଣ୍ଟଲି ଆସିବେ। ହେଇଥିଲେ ପିଲାମାନେ ଏଠି ରହିକି ପଢ଼ିଥାନ୍ତେ ସାର୍, ରହିକି ଖାଇଥାନ୍ତେ ସାର୍। ଏଠି ଗୋମାଣ୍ଡି, ତାପରେ ବାଲିପଟା, ତାପରେ ବନ୍ଧୁଗାଁ, ବନ୍ଧୁଗାଁର ପିଲା ବି ଆସୁଛନ୍ତି, ତାପରେ ତେନ୍ତୁଲ ପଦର ପିଲା ଯାହା ଆଶା କରୁଛନ୍ତି ସାର୍। ହଁ, ସରକାରଙ୍କୁ ଆମେ ଅବଗତ ବି କରିଛେ ସେ ବାବଦରେ ଯେ ହଁ ଏଠି ଗୋଟେ ହଷ୍ଟେଲର ବି ଆବଶ୍ୟକତା ରହୁଛି, ଯେଉଁଥିରେ କି ମାନେ ST/ST ପିଲାମାନେ ସେଇଠି ରହିକି ପାଠ ପଢ଼ି ପାରିବେ, ତ ଯେଉଁଟାକି ଏବେ ବି ଷ୍ଟିଲ୍ ଆୱେଟେଡ୍ ଅଛି। ଯଦି ୱାନ୍ସ ଗଭର୍ଣ୍ଣମେଣ୍ଟରୁ ଆସିଗଲା ପରେ କୌଣସି ନିର୍ଦ୍ଦେଶ, ହଁ ଚିଠି ଯଦି କୌଣସି ପ୍ରକାର ଚିଠି ଯଦି ଆସୁଛି ଆମେ ତାକୁ କାର୍ଯ୍ୟକ୍ଷମ କରିବୁ। ପୋଡ଼ାପଦରର ଲାଇଫ୍ ଲାଇନ୍ ଚମ୍ପାବତୀ ହୋଇଥିବା ବେଳେ ଏବେ ଏହି ନଦୀ ଗାଁର ବିକାଶରେ ବାଧା ସୃଷ୍ଟି କରୁଛି। ନା ନଦୀ ଉପରେ ସେତୁ ହେଉଛି, ନା ଲୋକଙ୍କୁ ମିଳୁଛି ସୁବିଧା। ନାରାୟଣପାଟଣାରୁ କ୍ୟାମେରା ପର୍ସନ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।